ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଆଉ ଗୋଟେ ଭିଡିଓ ଆଣିଛେ, ଯୋଉଟା ନୂଆ ରେସିପି ଗୋଟେ ନୂଆ ମୋଡରେ କରିବା। ଆଜିର କ୍ୱେଶ୍ଚିନ୍ ଅଛି, ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ ସେଇ 22,721ରେ 81 ଗୁଣିଲେ ହେଲା। ତେବେ ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତରଠାରୁ କେତେ ଅଧିକ ବା କମ୍? ମତେ ଦେଖିବା, ସେଇ 22,721 ଥିଲା, ସେଇଥିରେ 18 ଗୁଣିବାକୁ ତାକୁ କୁହାଗଲା, କିନ୍ତୁ ସେଇ 22,721ରେ ସେ 81 ଗୁଣିଦେଲା। ତାହେଲେ 18 ବଦଳରେ କେତେ ଗୁଣିଲା? 81 ଗୁଣିଲା। ତାହେଲେ 18 ଠାରୁ 81 କଣ ଅଛି? ଅଧିକା। ତାହେଲେ ସେ କଣ ହବ? ଅଧିକ ନିଶ୍ଚିତ ମିଳିବ। ଯୋଉ ଅଧିକ ମିଳିବ, ତାହେଲେ କେତେ ଅଧିକ ମିଳିବ ସେ ଏକାଥରେ ଆମେ ବାହାର କରିବା। ତାହେଲେ ଅଧିକ କେତେ ପାଇବ? ନା ଅଧିକ ପାଇବ ହଉଛି, ତାକୁ ପ୍ରଥମେ ଯେତିକି ସେ ଗୁଣିଛି ସେତିକି ଆମେ ଦେଖିବା। ପ୍ରଥମେ କେତେ ଗୁଣିଛି ସେ? 22,721ରେ 81। 22,721 ଗୁଣନ 22,721 ଗୁଣନ 81। ସେଥିରୁ ଆମେ ମାଇନସ କରିଦେବା ଯେତିକି ତାକୁ ଗୁଣିବାକୁ କୁହାଯାଇଥିଲା। 22,721 ଗୁଣନ 81। ଦେଖ ଏଠି କେତେଟା ପଦ? ଦିଟା ପଦ। ଏତିକି ଗୋଟେ ପଦ, ଏତିକି ଗୋଟେ ପଦ। କାହିଁକି ଆମର ଗୁଣନ ହରଣରେ ପଦ ବଦଳାଇଲା, କିନ୍ତୁ ମିଶ୍ରଣ ଫେଡାଣରେ ପଦଟା ବଦଳାଏ। ଯେହେତୁ ଫେଡାଣ ଗୋଟେ ଅଛି, ତାହେଲେ ଆର ଆଡକୁ ଗୋଟେ ପଦ, ଆର ଏପଟକୁ ଗୋଟେ ପଦ। ତାର ଫେଡାଣର ବାମକୁ ଗୋଟେ ପଦ, ଡାହାଣକୁ ଦକ୍ଷିଣକୁ ଆଉ ଗୋଟେ। ତାହେଲେ ଦିଟା ପଦରେ କମନ କିଏ ରହିଛି? ନା 22,721 ରହିଛି। ତାହେଲେ ଏକଟ ଥିଲା, ଏକଟ ଥିଲା, କମନ ନେଇଗଲି। ତାହେଲେ ଏଠି ଆଉ କିଏ ରହିଲା? 81। ମାଇନସ ହଉଛି, ମାଇନସ ରହିଲା। ଆଉ କିଏ ରହିଲା? 88। ତାହେଲେ ଏଠି ଆମେ କଣ କରିବା? ସେଇ 22,721 ଗୁଣନ 81ରୁ 18 ଟାକୁ ଆମେ ମାଇନସ କରିବା। ତାହେଲେ ମାଇନସ କେତେ କଲେ କେତେ ହବ? ଏଇଟା 1 ରୁ 8 ରେ ମାଇନସ, 11 ରୁ 8 ଗଲା 3, ଏଠି କେତେ ଅଛି? 7, 7 ରେ ଗଲା 6, ହେଲା 23। ତାହେଲେ ଏଠି କଣ କରିବା? ନା 22,721ରେ ଡାଇରେକ୍ଟ 63 ଟି ଆମେ ଗୁଣିଦବା। ଦେଖିବା ଗୁଣିଲେ କେତେ ହବ? ତାକୁ ଗୁଣିଲେ କେତେ ହବ? ନା ତମେ ଆଗ ଡାଇରେକ୍ଟ ଗୁଣିବ, ମୁଁ ତାକୁ କହିଦଉଛି। ହଉଛି 14,31,423। ତାହେଲେ ସେ କେତେ ଅଧିକ ପାଇଲା? 14,31,423। ଏଇ କ୍ୱେଶ୍ଚିନଟା ପ୍ରକୃତ କହିବାକୁ ଗଲେ ଆମର ଜେନେରାଲ ସ୍କୁଲର କ୍ଲାସ 6 ରେ ଅଛି। ଆକୁ ଏମିତି କଲେ ଟିକେ ଇଜି ହବ, ଆଉ ଦିଥର ଗୁଣିବାକୁ ପଡିବନି। ଏକାଥରେ ଆମେ କଣ କରିବା? ଥରେ ହିଁ ଗୁଣିଦବା।